ତେଣୁ ଓଡ଼ିଆ ରାଷ୍ଟ୍ରପତି ହେବା ଆଦିବାସୀ ହେବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମେ ତ ସମର୍ଥନ ଦେଇଥିଲୁ, ଆଉ ମୁଖ୍ୟମନ୍ତ୍ରୀ ପ୍ରପୋଜର୍ ହୋଇଥିଲେ, ତେଣୁ ଏଥିରେ ନିଶ୍ଚିତ ଓଡ଼ିଶା ପାଇଁ ହିଁ ଭଲ କଥା, କିନ୍ତୁ ଏଥିରେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ମୁଁ ଭାବୁଛି ସେ ଆଦୌ କାମ ଦେବନି, ଦାନା ଧରିବ ନାହିଁ। ଯେ ଆଦିବାସୀମାନଙ୍କ ଆଗକୁ ନେବା ପାଇଁ ଯେଉଁ କଥା ହେବ, ଓଡ଼ିଶା ଆହୁରି ଗୋଟିଏ ଷ୍ଟେପ୍ ଆଗରେ ଅଛି। ଆମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହୋଇଛି, ଏଇ ଯେଉଁ ଆଡ଼ଭାଇଜରି କାଉନସିଲ୍ ପ୍ରତି ଡିଷ୍ଟ୍ରିକ୍ଟରେ ହୋଇଛି, ଟ୍ରାଇବାଲ୍ଙ୍କ ଡେଭଲପମେଣ୍ଟ ପାଇଁ ତାଙ୍କ ସ୍କୁଲ୍ର ପାଠପଢ଼ାଠୁ ଆରମ୍ଭ କରି ହଷ୍ଟେଲ୍ ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ ସେ ଅଞ୍ଚଳରେ ହୋଇଛି। ଏବଂ ଜଣେ ଓଡ଼ିଆ ରାଷ୍ଟ୍ରପତି ହେବା ଆଦିବାସୀ ହେବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମେ ତ ସମର୍ଥନ ଦେଇଥିଲୁ, ଆଉ ମୁଖ୍ୟମନ୍ତ୍ରୀ ପ୍ରପୋଜର୍ ହୋଇଥିଲେ, ତେଣୁ ଏଥିରେ ନିଶ୍ଚିତ ଓଡ଼ିଶା ପାଇଁ ହିଁ ଭଲ କଥା, କିନ୍ତୁ ଏଥିରେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ମୁଁ ଭାବୁଛି ସେ ଆଦୌ କାମ ଦେବନି, ଦାନା ଧରିବ ନାହିଁ। ଆସିଲା ପରେ ସେ ଯେଉଁ କ୍ୟାବିନେଟ୍ ହେଲା ପରେ ବିଧାନସଭାକୁ ଆସେ, ତେଣୁ ବିଧାନସଭାକୁ ଆସିଲେ ଆଲୋଚନା ହେବ। ତେଣୁ ସରକାର ସେ କଥା ଆଗ ପ୍ଲେସ୍ ନ କରିବା ପୂର୍ବରୁ ଆମେ କାହିଁକି ତା ସମ୍ପର୍କରେ ଆଲୋଚନା କରିବା।